ଘଟି ଯାଇଥିଲା ଦୁଃଖର ଘଟଣା। କାଳ ଜଗି ବସିଥିଲା। ଜେଜେମା ମରିବା 3 ଦିନ ହେଇନି ନାତୁଣୀ ଜୀବନ ଚାଲିଗଲା। ରାତି 3:45 ଗୁରୁବାର ଶୋଇଥିଲେ ତାଙ୍କ ବୋଉ ଆଉ ସିଏ ବିଲୁପୁଆ ସାହାଣୀ। କାଳ ଏମିତି ଜଗି ବଇଥିଲା, ରଣା ସାପ କାମୁଡ଼ିଲା। 3:45 ଆସିଗଲେ କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲରୁ ଗଲେ କଟକ। ଚାଲିଗଲା ଜୀବନ। କିନ୍ତୁ ମା ଶାଶୁ ମରିଛି ଆଜିକି 3 ଦିନ ହେବ, ଆଖିରୁ ଲୁହ ସରିନି। କିନ୍ତୁ ଝିଅ ସାପ କାମୁଡ଼ା ଯେତେବେଳେ କାଳ ଜଗି ବଇଥିଲା ସାପ କାମୁଡ଼ାରେ ଗଲା, ମା ଆଖିରୁ ଲୁହ ଶୁକୁନି। ଆଉ ତାଙ୍କ ଆଖପାଖ ସାହି ଭାଇମାନଙ୍କର ଆଖିରେ ଲୁହ ଝରଝର। ବନ୍ଧୁବାନ୍ଧବ କାଦ। ଏ ଦୁଃଖ କାହାକୁ ନ ଦଉ ହେ ଜଗନ୍ନାଥ, ହେ ପ୍ରଭୁ, ଏଭଳି ଦୁଃଖ କାହାକୁ ନ ଦଉ। ଏ ଜାଗା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ, ବଗଡ଼ା ପଞ୍ଚାୟତର କଚିପଡ଼ା ଗ୍ରାମର ପ୍ରେମାନନ୍ଦ ସାହାଣୀଙ୍କ ଝିଅ ବିଲୁପ୍ରଭା ସାହାଣୀ। ତାଙ୍କ ବୋଉ ମରିବା 3 ଦିନ ହେଇନି ନାତୁଣୀ ଜୀବନ ଚାଲିଗଲା। ଏପଟରେ ମା ଗଲା, ଏପଟରେ ଝିଅ ଗଲା। କିନ୍ତୁ ବାପା ମା ଆଖିରୁ ଲୁହ ସରୁନି। ନାଁ ଟି କହିବେ? ହଁ, ପ୍ରଫୁଲ୍ଲ କୁମାର ରାଜ। ଏଇଠି ମାମୁଁର ଏଠି ମୁଁ ଆସିଥିଲି ମାମୁଁଘରକୁ। ମାମୁଁର ଆଇ ଯେହେତୁ ସେଦିନ 3 ଦିନ ମରିଥିଲେ। ମାମୁଁ ନାଁ କ'ଣ? ମାମୁଁ ନାଁ ପ୍ରେମାନନ୍ଦ ସାହାଣୀ। ମାନେ କିଏ ମରିଥିଲେ? ତମ ସେ ମାମୁଁ ହେବେ? ମାମୁଁଙ୍କ ନାଁ ହେଉଛି ପ୍ରେମାନନ୍ଦ ସାହାଣୀ। ମାମୁଁର ମା ମାନେ ମାମୁଁଙ୍କ ମା ମାନେ ମୋର ଆଇ ପ୍ରେମା ହେବେ। ସାହାଣୀଙ୍କ ବୋଉ? ଆଜ୍ଞା, କ'ଣ ମୋର ହେଲା? ବୋଉ ହେବେ। ଯେହେତୁ ସେ ମରିଥିଲେ ସେତେବେଳକୁ 3 ଦିନ ହେଲାଣି। ଗୁରୁବାର ଦିନ ରାତିରେ ମାଇଁ ଆଉ ଭଉଣୀ ଶୋଇଥିଲେ ଗୋଟେ ଘରେ। ଆମେ ଅନ୍ୟ ଘରେ ସେଠି ତିକତ ଯେହେତୁ ଖାଇଛୁ, ଆମେ ସେଇଠି ରହିଛୁ ମାମୁଁର ମା ହିସାବରେ। ତେଣୁ ଗୁରୁବାର ରାତିରେ ହଠାତ୍ ଆମେ ସେ ଘରେ ଶୋଇଛୁ, ମାଇଁ ଆଉ ଭଉଣୀ ଶୋଇଥିଲେ। ହଠାତ୍ ମାଇଁ ଆସିକି ଡାକିଲେ, ଦୌଡ଼ି ଆସୁ ଗୋଟେ ସାପ କାମୁଡ଼ିଦେଲା ଭଉଣୀ କି ତମର। ଆମେ ଦୌଡ଼ି ଆସିଲୁ, କ'ଣ ହେଲା ନା ମାଇଁ କହିଲେ ସାପ କାମୁଡ଼ିଦେଲା। ସେ କହୁଛି ସାପ କାମୁଡ଼ିଦେଲା। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ମେଡ଼ିକାଲ ନେଇଗଲୁ କେନ୍ଦ୍ରାପଡ଼ା। ରାତି 3:30 ହେବ ଆଉ। ଠିକ୍ 3ଟା ଗୁରୁବାର ରାତି 3:30। ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲୁ। କେନ୍ଦ୍ରାପଡ଼ା ମେଡ଼ିକାଲ ନେଇ ତାକୁ କହିଲା ଟୋକନ କରି ଆଣ, ଇଏ କର। କେନ୍ଦ୍ରାପଡ଼ା ମେଡ଼ିକାଲ ନେଲୁ। ଆମ ଭଉଣୀରୁ ଆଉ ବଞ୍ଚେଇ ପାଇଲୁନି। କାହିଁକିନା କେନ୍ଦ୍ରାପଡ଼ା ମେଡ଼ିକାଲ ଅବସ୍ଥା ନଥିଲା। ଆକୁ ଡାକ୍ତରକୁ ଡାକେ, ସିଏ ଟ୍ରିଟମେଣ୍ଟ କରିବାକୁ ଘଣ୍ଟା 2 ଘଣ୍ଟାରେ ଚାଲିଗଲା। ଡାକ୍ତର କେହି ଦେଖା ନେଲେ? ଡାକ୍ତର କେହି ନେଇ ସିଏ ତାଙ୍କର ଶୋଇଛନ୍ତି। କେଉଁଠି ଇଠୁ ଡାକେ ହେଠୁ ଡାକେ। ଆମେ ଡାକି ଆସିଲା ପରେ ଡାକ୍ତର ବଡ଼ କଷ୍ଟ ହେଲେ, ତୁମେ ବ୍ଲଡ଼ ଟେଷ୍ଟ କର, ଆଣ, ଆମେ ରିପୋର୍ଟ ବାହାରିଲେ 20 ମିନିଟ୍ ଅପେକ୍ଷା କର। ତାପରେ ଇଞ୍ଜେକ୍ସନ୍ ଔଷଧ ଘଷିଟି ଦେଲେ। ଯେହେତୁ ଭଉଣୀ ସେତେବେଳକୁ ବାନ୍ତି ଆରମ୍ଭ କଲାଣି, କହିଲେ ସେ ଯେହେତୁ ବାନ୍ତି କଲାଣି, ଆମର ଏକ୍ଜିକ୍ୟୁଟିଭ୍ ଔଷଧ ମାନେ ଟ୍ରିଟମେଣ୍ଟ ଆଉ ହେଇପାରିବନି, ତୁମେ କଟକ ନେଇଯାଅ। ଆମେ 108କୁ ଫୋନ୍ କରୁ, 108 ହେଲା କୁଆଡ଼େ ଯାଇଥିବ ଏମିତି। କେନ୍ଦ୍ରାପଡ଼ା ମେଡ଼ିକାଲ ତ ମେଡ଼ିକାଲ ଅବସ୍ଥା ନଥିଲା। ଆମେ ବାଧ୍ୟ ହୋଇ 108ରେ କଟକ ଏସ୍ସିବି ନେଇଗଲୁ। ଯେତେବେଳେ ଏସ୍ସିବି ନେଲୁ, ସେଠି କହିଲେ ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ ଅଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କର। ଠିକ୍ ଅଛି। ମାମୁଁ ଝିଅ କ'ଣ ତାଙ୍କ ନାଁ? ବିଲୁପ୍ରଭା ସାହାଣୀ। ତାପରେ କ'ଣ ହେଲା? ଆମକୁ କହିଲେ ପେସେଣ୍ଟ କଣ୍ଡିସନ୍ କେତେବେଳେ କାମିଲା? ଆମେ କହିଲେ ଭୋରରୁ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଅଧଘଣ୍ଟା ଭିତରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ପହଞ୍ଚିଛୁ। ଡେରି ବି କରିନୁ। ଯେହେତୁ ସେଠି ଟ୍ରିଟମେଣ୍ଟ ଅବହେଳା କଲେ, ସେଥିପାଇଁ ଆମ ଭଉଣୀକି ଆମେ ଆଜି ହରେଇ ବଇଛୁ। ସେଇଦିନ ଠିକ୍ 8ଟା ଭିତରେ ଆମେ ଏସ୍ସିବିରେ ପହଞ୍ଚିଗଲୁ। ସେଠି ଆଇସିୟୁରେ ଭର୍ତ୍ତି କଲା ପରେ କହିଲେ ପେସେଣ୍ଟ ଭଲ ଅଛି। ତାପରେ ହଠାତ୍ କହିଲେ ନାଇଁ, 4:15 ବେଳକୁ କହିଲେ ନାଇଁ, ପେସେଣ୍ଟ କଣ୍ଡିସନ୍ ଖରାପ ହେଇଗଲାଣି, ଆଉ ହେଇପାରୁନି। ଆମେ ଲାଷ୍ଟ ଇଞ୍ଜେକ୍ସନ୍ ଦେଉଛୁ, ଯଦି ସେ ତା ଦେହରେ ରିକଭରି କରିବ, ନଚେତ ନାହିଁ ଆଉ ହେବନି। ତାର ଠିକ୍ 15 ମିନିଟ୍ ପରେ ହଠାତ୍ ସେ ଚାଲିଗଲେ। କହିଲେ ନାଇଁ ଆଉ ହେଲାନି। ଏମିତି ଆମେ ବିରଳ ଘଟଣା ଦେଖିଛୁ। କେତେବେଳେ ମଲା ସେ? 5:30 ଶୁକ୍ରବାର। କେତେ ବୟସ ହେବ ତାଙ୍କୁ? ବୟସ 22-23 ବର୍ଷ। ମାନେ ତାଙ୍କ ସାନ୍ତ ମା ହେବ, ତମ ଭଉଣୀ ଯୋଗୁଁ ସାନ୍ତ ମାସି ହେବ। ଆଜ୍ଞା। ସିଏ ମରିବା 3 ଦିନ ଭିତରେ 3 ଦିନ କୋଉଠି ଶୋଇଥିଲେ? କୋଉ ଜାଗାରେ ଶୋଇଥିଲେ? ସେ ଘର ଭିତରେ ତଳେ କିଏ ଶୋଇଥିଲେ? ମାଇଁ ଆଉ ଭଉଣୀ ଆଉ। ମାନେ ତାଙ୍କ ବୋଉ ସେ ଶୋଇଥିଲେ? ଆଜ୍ଞା। ମାନେ କି ସାପ କାମୁଡ଼ିଛି? ତାପରେ ଆମେ ତ ମେଡ଼ିକାଲ ନେଇକି ଗଲୁ। ତାପରେ ସେ ଘରୁ ଗୋଟେ ବଡ଼ ନିରାଶ ରଣା ବାହାରିଲା। ଆଉ ସେ ରଣାକୁ ଭାବି ଆମେ ସମସ୍ତେ କହିଲେ ଏଇ ରଣା ସାପ ଘରୁ ବାହାରିଲା ମାନେ ସେ ଘର ଭିତରେ। ରଣା କେତେ ଜାଗା କାମୁଡ଼ିଛି ତାଙ୍କୁ? 3-4 ଜାଗା କାମୁଡ଼ିଛି। 3 ଜାଗା କାମୁଡ଼ିଛି। ଆଜ୍ଞା। ମାନେ ତଳେ ଶୋଇଥିଲେ? ତଳେ ଶୋଇଥିଲେ। କୋଠା ଘର ନାହିଁ, ଚାଳ ଘର? ଚାଳ ଘର। ମାମୁଁର ଗରିବ, ଆମେ କ'ଣ, ଆମେ କୋଉଟା। ମାମୁଁର ଗରିବ ଲୋକ। ଆଜ୍ଞା। ଯଦି ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ନାଇଁ ଆଜ୍ଞା, କିଛି ନାହିଁ। ଏପଟେ ତମ ମାନେ ତାଙ୍କ ବୋଉ ମଲା, ଏପଟେ ତାଙ୍କ ନିଜ ଝିଅ ମଲା। ଭଉଣୀ ଝିଅ ଏକାଥରେ 2 ଜଣ ଗୋଟା ସୁଧି ହେବା ପାଇଁ ତାଙ୍କ ସମ୍ବଳ ନାହିଁ। ଆମେ ମାଗି ଅଛି କିଛି କରିବୁ ଆଉ।
ये କଥା ଏବେ କ'ଣ କହୁଛ ସରକାରଙ୍କୁ କ'ଣ ମାଗୁଛ? ସରକାର ଯଦି କିଛି ସାହାଯ୍ୟ ପାଆନ୍ତେ ଅବଶ୍ୟ ସେ ପରିବାରଟେ ବଞ୍ଚିଯାଆନ୍ତା। ଗୋଟେ ବଢ଼ିଲା ଝିଅ ରୋଜଗାରିଆ ବି ଦରକାର। +3 ସାଇନ୍ସ ପାଠ ପଢ଼ିକିରି ବୟସ କେତେ ହେଇଥିଲା? 22-23 ବର୍ଷ। ସାଇନ୍ସ +3 ସାଇନ୍ସ ଆଜ୍ଞା +2 ସାଇନ୍ସ କରିଥିଲା। ଆମେ ଭାବିଥିଲୁ ଯେ କ'ଣ ରୋଜଗାର କରିକି ଯିବା ପାଇଁ କିଛି ଆମେ ପାଇଲୁନି କି ଆମ ଆଗରେ ପାଇଲୁନି। ମାଇଁ ଆଖିରୁ ଏବେ ବି ଲୁହ ଶୁଖୁନି। ଆମେ ପରିବାର